ହ୍ୟାଲୋ ସାଙ୍ଗମାନେ, ମୁଁ ସକାଳେ ରନିଂ କରିବା ପାଇଁ ଯାଇଥିଲି। ରନିଂ କରି ଆସି ଏବେ ମୁଁ ଗୋଟେ ଜିନିଷ ଇନ୍ସପାୟାର ହେଇକି ମୁଁ ଆପଣମାନଙ୍କୁ କହୁଛି। ଲାଇଫ୍ରେ ନା ନିଜକୁ ବାଧା ଦେବା ପାଇଁ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଆସନ୍ତି, କିନ୍ତୁ ସେମାନଙ୍କର କଥା ନ ଶୁଣି, ନ ମାନି, ମନରେ ନ ରଖି ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ଖାଲି କର୍ମ କରିବା ପାଇଁ ପଡ଼ିବ। ଏପରି ଲୋକମାନଙ୍କୁ ଆମେ ନିଜର ମନରେ ଦୂର କରିବା ଏବଂ ତାଙ୍କ ସହିତ ଆମେ ପ୍ରତ୍ୟେକ ସମ୍ପର୍କଟିରେ ଆମେ ଅନ୍ତରରେ ଦୂରତା ବଜାୟ ରଖିବା, ତାହେଲେ ଯାଇକି ଆମେ ଲାଇଫ୍ରେ ସଫଳତା ପାଇପାରିବା। ନହେଲେ ଏପରି ଲୋକ ଅଛନ୍ତି, ଖାଲି ନିଜକୁ ଖାଲି ତଳକୁ ତଳକୁ ଖସେଇବେ ଏବଂ ଖସେଇବେ, କିନ୍ତୁ ଉପରକୁ ଉଠିବା ପାଇଁ, ତମେ ଉପରକୁ ଉଠିବା ପାଇଁ ସେମାନେ ଚାହାନ୍ତିନି। ତ ସେଥି ନିମନ୍ତେ ମୁଁ ଯେତେବେଳେ ମୋ ବିଷୟରେ ଯେତେବେଳେ ମୁଁ ଜାଣିଲି, ମୁଁ ସ୍ପୋର୍ଟସ୍ କରେ। ସ୍ପୋର୍ଟସ୍ କଲାବେଳେ ଲୋକମାନେ ବହୁତ ଟ୍ରୋଲ୍ କରନ୍ତି, ତୁ କ'ଣ କରିପାରିବୁ ଭାଇ? ମୁଁ ଯେତିକି ଲେବୁଲ୍ ଖେଳିଛି, ସେଇ ସେମାନେ ସେଇ ସେତିକି ଲେବୁଲ୍ ଖେଳି ନାହାନ୍ତି, କିନ୍ତୁ ସେଇ ସେତିକି ଲେବୁଲ୍ ସେମାନେ କଥା କୁହନ୍ତି। ମୋତେ କୁହନ୍ତି, ଆମେ ତୁମଠୁ କେତେ ଖେଳିଛୁ, କେତେ କୁଆଡ଼େ ଯାଇଛୁ, ତୁମେ କ'ଣ କରିପାରିବ? ତୁମେ ଆଜିକାଲିକା ଛୁଆ, ତୁମେ କ'ଣ ଜାଣିଛ? ଏମିତି କୁହନ୍ତି। କିନ୍ତୁ ଆମକୁ ସେମାନଙ୍କର କଥାକୁ ମୁଁ କିଛି ନ ଭାବି, ମୁଁ ତାଙ୍କର କଥାକୁ ନଜର ଅନ୍ଦାଜ କରି ମୁଁ ମୋର କର୍ମ କରିଚାଲିଲି। କିନ୍ତୁ ଯାଇକି ମୁଁ ତାଙ୍କ କଥା ନ ମାନି, ନ ବୁଝି ନ୍ୟାସନାଲ୍ ତ ମେଡ଼ାଲ୍ ନାହିଁ, ତଥାପି ନ୍ୟାସନାଲ୍ ଦୁଇ ଦୁଇ ଥର ପାର୍ଟିସିପେଟ୍ କରିଥିଲି। ତ ସେମିତି କାହାରି କଥା ନ ମାନି, ନ ବୁଝି, ନ କିଛି ମନରେ ନ ରଖି ଆମକୁ କ'ଣ କରିବା ପାଇଁ, ଆଗକୁ ବଢ଼ିବା ପାଇଁ। ଯଦି ଏମିତି ଅନ୍ୟ ଲୋକଙ୍କର କଥା ଯଦି ଧ୍ୟାନ ଦେବା, ତାହେଲେ ଆମେ ଜୀବନରେ କିଛି କରିପାରିବା ନାହିଁ। ଏପରି ଅନେକ ଟ୍ରୋଲର୍ ଆସନ୍ତି, ସେମାନଙ୍କୁ ସବୁଦିନ ପାଇଁ ଆମର ମନରେ ଡିଲିଟ୍ କରିବା। ତେଣିକି ନିଜର ସମ୍ପର୍କୀୟ ହୁଅନ୍ତୁ, ନିଜର ବଂଶର ହୁଅନ୍ତୁ, ନିଜ ଗାଁର ହୁଅନ୍ତୁ, ନିଜ ପାରିବାରିକ କେହି ହୋଇଥାନ୍ତୁ ନା କାହିଁକି, ସେମାନଙ୍କ ଠାରୁ ଆମକୁ ଦୂରତା ରଖିବା ପାଇଁ ପଡ଼ିବ। ନଚେତ୍ ଯଦି ଆମେ ଦୂରତା ରଖିବା ନାହିଁ, ତାହେଲେ ଆମମାନଙ୍କୁ ସେମାନେ ଖସେଇବେ। ଆମେ ଯେଉଁ ଷ୍ଟ୍ରଙ୍ଗ ମନଧାରା ରଖିଥିବା, ଯେକୌଣସି କରିବା, ଯେକୌଣସି ସ୍ପୋର୍ଟସ୍ ହଉ, ଯେକୌଣସି ଜବ୍ ହଉ, ଯେକୌଣସି କାର୍ଯ୍ୟ କ୍ଷେତ୍ରରେ ହଉ, ଆମେ ସଫଳତା ପାଇବା ପାଇଁ ଚାହିଁବା, କିନ୍ତୁ ସେମାନେ ଆମକୁ ପାଇବା ପାଇଁ ଦେବେ ନାହିଁ। ସେଥିପାଇଁ ତାମାନେ ଏପରି ଲୋକମାନଙ୍କ ଠାରୁ ଆମେ ସବୁଦିନ ପାଇଁ ଦୂରରେ ରହିବା। ତ ମୁଁ ଏତିକି କହିବା ପାଇଁ ଚାହୁଁଛି। କିନ୍ତୁ ଗାଁରେ ଅନେକ ଟ୍ରୋଲର୍ ଥାନ୍ତି। ଦେଖ ଭାଇ, ଆମେ ହେଲେ ଗରିବ ଛୁଆ, କିନ୍ତୁ ଆମମାନଙ୍କର ଘର ଦ୍ୱାରା ଭଲସେ ନାହିଁ, ସେଥିପାଇଁ ବି ଟ୍ରୋଲ୍ କରନ୍ତି। ଏବଂ ଆମକୁ ଯେକୌଣସି କ୍ଷେତ୍ରରେ ଯେକୌଣସି କାମ ଆମେ କରିବା ପାଇଁ ଚାହୁଁ, ସେଇ କାମ ଯଦି ସେ ଲୋକମାନେ ଜାଣିପାରନ୍ତି, ସେ ବିଷୟରେ ଆମକୁ ବହୁତ ଟ୍ରୋଲ୍ କରନ୍ତି। କିନ୍ତୁ ଆମର ଲକ୍ଷ୍ୟ ଅଛି, କିନ୍ତୁ ସେମାନଙ୍କୁ ନିହାତି ଦିନେ ସଫଳ ହେଇକି ଦେଖେଇବାର ଅଛି। ଏବଂ ନିଜର ମା ବାପାମାନଙ୍କୁ ମଧ୍ୟ ଆମମାନଙ୍କ ପାଇଁ, ଆଉ ତୁମର ପୁଅ କ'ଣ ବା କରିପାରିବ? କ'ଣ ସ୍ପୋର୍ଟସ୍ କରୁଛି, କ'ଣ କାମ କରୁଛି, ପଢ଼ୁଛି, କ'ଣ ସେ କିଛି କରିପାରିବନି। ଆମର ପୁଅମାନେ, ଆମର ଝିଅମାନେ କେତେ ପଢ଼ିକିରି ସେମାନେ କିଛି କରିପାରିଲେ ନାହିଁ। ସେମାନେ ତୁମେ ତ ଗରିବ ଲୋକ, ତୁମର ପୁଅ ପଢ଼ିକି ବା ଖେଳିକି କ'ଣ କରିପାରିବ? ଏମିତି କିଛି କୁହନ୍ତି। ତ ସେମାନଙ୍କୁ ସାମ୍ନାରେ ମା ବାପାମାନେ ଯେପରି ମୁଣ୍ଡ ଟିକେ କଥା କହିପାରିବେ, ଯେପରି ମୁଁ ଆମ ପାଇଁ, ନିଜ ପୁଅ ପାଇଁ ଛାତି ଫୁଲେଇକି ତାଙ୍କ ସାଙ୍ଗେ ଯେପରି ଚାଲିପାରେ, ସେମିତି କାମ କରିବା ପାଇଁ ଆମକୁ ପଡ଼ିବ। ସେଥିନିମନ୍ତେ ଆମେ ଏବେରୁ ଭଲସେ ପ୍ରିପେୟାର ହେବା, ଭଲସେ ପଢ଼ିବା, ଭଲସେ ଗେମ୍ କରିବା। ଯିଏ ଯଦି ସ୍ପୋର୍ଟସ୍ କରୁଛ, ଭଲସେ ସ୍ପୋର୍ଟସ୍ କର। ଯିଏ ଯଦି ପଢ଼ୁଛ, ଭଲସେ ପଢ଼। ଯାହା କିଛି କରୁଛ, ସବୁ କିଛି ଭଲସେ କର। ତ ସେଥି ନିମନ୍ତେ ଆମେ ସମସ୍ତେ ଚେଷ୍ଟା ରହିବା। କିନ୍ତୁ ବହୁତ ଲୋକ ଟ୍ରୋଲ୍ କରନ୍ତି ଭାଇ, ସେମାନଙ୍କର କଥା କେବେ ଆମେ ନିଜର ମନେ ରଖିବା ନାହିଁ। ତାଙ୍କୁ ଆମେ ଯେମିତି ଆମର ଆମ ଆମ ସାମ୍ନାରେ ସେମାନେ ଯେପରି ଚାଲିଲା ବେଳେ ତାଙ୍କର ମୁଣ୍ଡ ତଳକୁ ହେଇକରି ଚାଲିବ, ସେଇଭଳିଆ କାମ କରିବା ପାଇଁ ଆମକୁ ପଡ଼ିବ। ଯେତେବେଳେ ଆମର ମା ବାପାମାନେ ତାଙ୍କ ସାମ୍ନାରେ ଚାଲି ଚାଲି ଯାଉଥାଏ, ତାଙ୍କର ମୁଣ୍ଡ ଟେକି ଟେକି ଯେପରି ଚାଲିପାରିବେ, ଛାତି ଫୁଲେଇକି ଚାଲିପାରିବେ, ଗର୍ବର ସହ ଯେପରି ଆମର ପାଇଁ ଚାଲିପାରିବେ, ସେପରି ଆମେ କରିବା। ତ ଆଜି ପାଇଁ ଏତିକି। ବହୁତ କିଛି ଲୋକ କୁହନ୍ତି, ବହୁତ କଥା କୁହନ୍ତି। ସେମାନଙ୍କର କଥାକୁ ତାହେଲେ ଆମେ କିଛି ଶୁଣିବାନି। ଲୋକମାନେ ଘର ଭାଙ୍ଗନ୍ତି, ଘର ବନେଇ ଦିଅନ୍ତି ନାହିଁ। ଲୋକମାନେ ଏପରି ବି କିଛି ଲୋକ ଅଛନ୍ତି, ଯେଉଁମାନେ ତୁମକୁ ଗଛ ଉପରକୁ ତ ଉଠେଇ ଦେବେ, କିନ୍ତୁ ସେ ମୂଳରେ ହାଣିଦେବେ। ସେ ଯଦି ମୂଳଟା ହାଣିଦେବେ, ତାହେଲେ ଗଛ ଉପରେ ଯିଏ ଚଢ଼ିଥିବ ତାର ହାଲାତ କ'ଣ ହେବ? ସେହିପରି ବିଷୟ ଅନେକ ଲୋକ ଅଛନ୍ତି ଏଇ ଦୁନିଆରେ। ଲୋକମାନଙ୍କୁ ଚିହ୍ନିବା, ବୁଝିବା, ଜାଣିବା, ତାପରେ ତାଙ୍କ ସାଥିରେ ସମ୍ପର୍କ ରଖିବା ହେଲେ ଯାଇକି ଆମେ ଜୀବନରେ କିଛି ଆଗକୁ କରିପାରିବା। ନଚେତ୍ ଆଜିକାଲିକା ଧୋକେବାଜ ଦୁନିଆରେ କେହି କାହାର ନୁହନ୍ତି। ନିଜର ବଂଶୀୟ ଲୋକ, ନିଜର ବନ୍ଧୁବାନ୍ଧବ ଲୋକ କେହି ନିଜର ନାହାନ୍ତି। କେହି ସପୋର୍ଟ କରିବେ ନାହିଁ ଲାଇଫରେ ସକ୍ସେସ୍ ହେବା ପାଇଁ। ଯେତେବେଳେ ସକ୍ସେସ୍ ହେଲା ପରେ ସମସ୍ତେ ସପୋର୍ଟ କରିବେ। ତ ସେଥି ନିମନ୍ତେ ଆମେ ନିଜେ ନିଜର କାମ କରି ଚାଲିବା। ଯେକୌଣସି କାମ କରୁଛ, ସେଇ କାମରେ ଆମେ ନିଜେ ନିଜେ ସବୁଦିନ ପାଇଁ ଚାଲିବା। ଏତିକି ରହିଲି, ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।